ବିରାଟ ବିରାଟ ବଡ଼ଇନି ହଉ ମୁଁ ଆଉଛି ହେଲମେଟଟା ନେଇକି ଯାଇଛି ନାଇଁ ମୁଁ ଆସିକି କାଟିଦେବି ଆଉ କାଲି ରାତିରେ ଆଉ ନିଦ ଲାଗିଲା ଶୀତ ଲାଗିଲା ମୁଁ ଶୋଇପଡ଼ିଲି ହଁ ହଁ ମୁଁ ଆଇଲେ କାଟିଦେବି ହଁ ହଁ ବର୍ତ୍ତମାନ ଏଟାକୁ ବାହାର କରିବା ଗାଡ଼ି ଗୋଟେ ବାହାର କରିବାକୁ ପଡ଼ିବ ତାପରେ ସାଇଡ଼୍ ଫାଇଡ଼୍ କରି ବାହାର କରିବାକୁ ପଡ଼ିବ ସେ ଗାଡ଼ିଟା ଧୋଇ ପୁରା ଧୂଳି ଫୁଳି ହେଇଗଲାଣି ପୁରା ବର୍ତ୍ତମାନ ଟିକେ ପୋଛା ପୋଛାକୁ କରିଦେଇକି ନେଇକି ଚାଲିଆ 5:30 ପାଖାପାଖି ହେଇଗଲାଣି ଭୋର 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 ତ ସକାଳୁ ସକାଳୁ ଭାବୁଥିବେ କୁଆଡ଼େ ଗୋଟେ ବାହାରିଲି କହୁଥିବେ ସାରା କିଛି କାମ ଧନ୍ଦା ନାହିଁ ସବୁଦିନ ଭୋର ରାତିରୁ ଉଠିକି କୁଆଡ଼େ ସବୁ ଯାଉଛନ୍ତି କି ଠିକ୍ ଠିକଣା ନାହିଁ ତ ସେମିତି କିଛି ନୁହଁ ଆଜି ପୁରା ସକାଳୁ ସକାଳୁ ବର୍ତ୍ତମାନ ବାହାରିଛି ଟାଇମ୍ 5:30 ପାଖାପାଖି ହେଇଛି ଆଉ କିଛି କାମ ଧନ୍ଦା ନଥିଲା 2-3 ଦିନ ଗୋଟେ ପ୍ଲାନିଂ ଥିଲା ଗୋଟେ ଜିନିଷ ପାଇଁ ତ ବର୍ତ୍ତମାନ ଯାଉଛୁ ଟିକେ ଖାଲି ଏତିକି ଜାଣିଥାନ୍ତୁ ଚିଲିକା ଯାଉଛି ତ ସେଠିକି ଗଲା ପରେ ଦେଖିବା କ'ଣ କ'ଣ ହେଉଛି ତ ଗୋଟେ ପ୍ଲାନିଂ ଥିଲା 2-3 ଦିନ ହେଲାଣି ମନରେ ଗୋଟେ ଜିନିଷ ଭାବିଥିଲି ତ ସେଥିପାଇଁ ସକାଳୁ ସକାଳୁ ବାହାରିକି ଯିବାକୁ ପଡ଼ୁଛି ତ ଠିକ୍ ଅଛି ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଚାଲନ୍ତୁ ଯିବା ଦେଖିବା ଆଗରେ କ'ଣ କ'ଣ ଚାହା ଦୁଇଟା ଦିଅନ୍ତୁ ଛୋଟ ଆଣ ନା ଛୋଟ ଦେଇଦିଅ ସକାଳୁ ଟିକେ ଚା ଫା ପିଇକି ବର୍ତ୍ତମାନ ଚାଲିଲୁ ଚିଲିକା ଆଉ ଯିବା ସେଠି ଦେଖିବା ଆକ୍ଚୁଆଲି ଘଟଣା ହେଲା କ'ଣ 2-3 ଦିନ ହେଲାଣି ଇଚ୍ଛା ହେଉଥିଲା କଙ୍କଡ଼ା ଖାଇବା ପାଇଁ ତ କଙ୍କଡ଼ା ତ ଏଠି ବଜାରରେ ଭଲ ମିଳୁନି ଭାବିଲୁ ଟିକେ ସକାଳୁ ସକାଳୁ ଯାଇ ସେଠି ଚିଲିକାରୁ ଟିକେ କଙ୍କଡ଼ା ଫଙ୍କଡ଼ା କିଣାକିଣି କରି ସେଠୁ ଧରିକି ଆସିଲା ପରେ ତାପରେ ଗୋଟେ ଭୋଜି ଭାତ ଦେଖିବା କରିବା ନହେଲେ ଘରେ କରିକି ଖାଇବା ଆଉ ଡେରି କରିବାନି ଘର ଆସିଲାଣି ଆମେ ଆଉ ଚାଲନ୍ତୁ ଯିବା ତ ବର୍ତ୍ତମାନ ମୋ ସହିତ ଅଛନ୍ତି ମାମୁଁ ମହାଶୟ ତ ତାଙ୍କର ମୋର ବର୍ତ୍ତମାନ ଚାଲିଲୁ ଚିଲିକା ଆଉ ଚାଲନ୍ତୁ ଯିବା ସେଠି ଦେଖିବା କଙ୍କଡ଼ା ଫଙ୍କଡ଼ା କେମିତି କ'ଣ ମିଳୁଛି ଆଉ ଡେରି କରିବାନି ଚାଲୁ ଯିବା ଚାଲ All these pussy
nigga so bad, mine. Spotlight, moonlight. Nigga, why you tripping to move right? Should look good in the moonlight. All these pussy niggas so bad, mine. Feel like I'm destined. I don't need no special rest, no. Who are you testing? Focus, can't try use your lesson, no. Nothing ain't testing. Taking shots of all your breath, you know. Feel like I'm damaged. ट्रॅक्टर किल्ले होते ତମର କୋଉଟା ନବ ଏଇଟା ମାଇ ଅଛି ମାଇ କି ଅଣ୍ଟାରେ ଏତେ ଫରକ କଣ? ମାଇଟାରୁ ଇଟ ବାହାରେ ଏଥିରୁ ଇଟ ବାହାରିବନି ଅଣ୍ଟାରେ ବାହାରେ କମ ଆଉ ତା ଭିତରେ ଯୋଉ ଫୁଲ ଭଳିଆ ଯୋଉଟା ଥିବ ସେଟା ହଳଦିଆ ହଳଦିଆ ହଁ ଏହା ବଡ଼ଟା ନାହିଁ ଏଥିରୁ ଦିଟା ଦେଇଦିଅ ବଡ଼ ତ ଏଥିରୁ ଦେଇଦିଅ ଆଉ ଏଠି ମଝି ବାଲା ଦବ ତାଙ୍କ ଆଗରୁ ଗୋଟେ ଗୋଲାରେ ଆଉ ତାଙ୍କର କୁଆଗଲା ଏଠୁ ବାକି ଦେଇଦେବ ମାଇଦେ କେତେଟା ଉଠିଲା? 1.5 କିଲୋ କରିଦେଲ ସେଟା ଘର ପାଇଁ 1.5 କିଲୋ ହେଇଥା ଏପଟେ କ'ଣ ଅଛି? ये बहुत छोटा छोटा ना साइज ये बड़ा तापर ये तापर ये तापर ये मुगज बहुत बाकी जोड़ा दो से डाकन तो पैसा हो टाइट वाले नहीं और रहा है आगे वही देखिए ये कितना उठला से
କାପୁଡ଼ି 4 ଜଣକୁ ଶିଖିଗଲେ। ବର୍ତ୍ତମାନ ଆମର ସବୁ କଙ୍କଡ଼ା ଫଙ୍କଡ଼ା କିଣାକିଣି ସରିଯାଇଛି। ଏବେ ଦେଖିଲେ ଯେମିତି ଦେଖିବ ବଡ଼ ବଡ଼ କଙ୍କଡ଼ା ଛୋଟ ଛୋଟ କଙ୍କଡ଼ା ସବୁ ସାଇଜ୍ ଅନୁସାରେ ପଇସା ଅଛି। ସାଇଜ୍ ଅନୁସାରେ ତାର ସବୁ କିଲୋ ଆସୁଛି। ତ ଯଦି ଆପଣ କେବେ ବି ଚାହାନ୍ତି କଙ୍କଡ଼ା ନେବା ପାଇଁ ତ ଆପଣ କାଳୁପଡ଼ା ଆସନ୍ତୁ। ଆଉ ମା କାଳିଜାଇ କଙ୍କଡ଼ା ଗୋଦାମରୁ ଆରାମସେ ଭଲ ପ୍ରାଇସ୍ରେ କଙ୍କଡ଼ା ଆପଣ ପାଇବେ। ବହୁତ ଭେରାଇଟିର ବଡ଼ ଅଛି ଛୋଟ ଯେମିତି ଆପଣ ଚାହିଁବେ ସେମିତି ନେଇପାରିବେ। ତ ଘର ପାଇଁ ବି ନେଇପାରିବେ, ଭୋଜିଭାତ କରିବା ପାଇଁ ନେଇପାରିବେ, ବାହାଘର ଫାହାଘର ପାଇଁ ବି ନେଇପାରିବେ, ସବୁ ପ୍ରକାର ସିଷ୍ଟମ୍ ଅଛି ଏଠି। ତ ବର୍ତ୍ତମାନ ତ କଙ୍କଡ଼ା ଫଙ୍କଡ଼ା କିଣାକିଣି ସରିଲା। ଏବେ ବର୍ତ୍ତମାନ ଯିବା ଡଙ୍ଗା ଫଙ୍ଗା କେତେ କ'ଣ ପଡ଼ିଛି। ଏ ବର୍ଷା ଦିନେ ଇଆଡ଼େ ପାଣି ହେଇଯାଉଥିବ ନୁହଁ? ଓହୋ ଏଇଟା ଚିଲିକାରେ ଯେଉଁ ଡଙ୍ଗା ଫଙ୍ଗା ମାଛ ଯେଉଁ ମରା ହେଉଛି ଏଇଠି ଆଉ। ଆସିଗଲା ଡଙ୍ଗା, ମାଛ ଧରିକି ପଳେଇଗଲା ଡଙ୍ଗା। ମାଛ କଙ୍କଡ଼ା ଚିଙ୍ଗୁଡ଼ି ସବୁ। ବହୁତ ଦିନରୁ କିଛି ବ୍ଲଗ୍ ଫ୍ଲଗ୍ ହେଇନଥିଲା। ତ 2-3 ଦିନ ହେଲା ଗୋଟେ ମୁଡ୍ ହେଲା ଟିକେ କଙ୍କଡ଼ା ଖାଇବା ପାଇଁ। କ'ଣ ଗୋଟେ ଏମିତି ଇଚ୍ଛା ହେଇଗଲା, କହିଲା କଙ୍କଡ଼ା ଟିକେ ଖାଇବା ଆଉ। ତ ସେଠୁ କ'ଣ କରିବା, କଙ୍କଡ଼ାକୁ କେମିତି କ'ଣ ଆଣିବା, ବଜାରରେ ତ ଭଲ କଙ୍କଡ଼ା ମିଳୁନି। ସେଠୁ ଚିନ୍ତା କରାହେଲା ନା ଚିଲିକା ଟିକେ ଯିବା, କଙ୍କଡ଼ା ଫଙ୍କଡ଼ା ଟିକେ ଧରି ସେଠୁ କଙ୍କଡ଼ା ଫଙ୍କଡ଼ା କିଣାକିଣି କରିବା, ଟିକେ ବଡ଼ ବଡ଼ କଙ୍କଡ଼ା ନେବା। ତ ଏଇ ସବୁ ଚିନ୍ତା କରି 2 ଦିନ ଗୋଟେ ପ୍ଲାନିଂ ହେଲା। ତ 2 ଦିନ ପ୍ଲାନିଂ ହେଲା କ'ଣ ନା ସକାଳୁ ଉଠିବା 4ଟା ରାତିରୁ ଉଠି ଯିବା ଡାଇରେକ୍ଟ ଚିଲିକା। ସେଠୁ ଚିଲିକା ତ ଯାଇ ହେଲାନି, ଚିଲିକା କାଳୁପଡ଼ା। ମୁଁ ତ ଏତେ ଠିକ୍ସେ ଜାଣିନଥିଲି କେଉଁଠି କଙ୍କଡ଼ାଟା ପର୍ଟିକୁଲାର ମିଳୁଛି। ଏଇଟା ମୋ ଫାର୍ଷ୍ଟ ଟାଇମ୍ ଆଜି ମୁଁ କଙ୍କଡ଼ା କିଣିବା ପାଇଁ ଆସିଛି। ତ ଠିକ୍ସେ ଜାଣିବି ନଥିଲି। ତ ସେଠୁ ମାମୁଁ ଯାଇ ତାଙ୍କ ସହିତ ଆସିଲି। ତ ଆସିକି ସିଏ କହିଲେ ନାଇଁ କାଳୁପଡ଼ା ଯିବା, କାଳୁପଡ଼ା ଭଲ କଙ୍କଡ଼ା ମିଳିବା। ତ ତାଙ୍କର ବି ସେଠି ଟିକେ ସମ୍ପର୍କୀୟ ଲୋକ ବି ଅଛନ୍ତି। ତ ତାଙ୍କ ସହିତ ଆସିକି ଗୋଟେ ଗୋଦାମରୁ ସେଠୁ କଙ୍କଡ଼ା ଫଙ୍କଡ଼ା ଟିକେ କିଣାକିଣି ହେଲା। 4-5 ପ୍ରକାର ଭେରାଇଟି କଙ୍କଡ଼ା, ଛୋଟ ବଡ଼, ତାଠୁ ବଡ଼, ବହୁତ ବଡ଼, ସବୁ ଭେରାଇଟିର କଙ୍କଡ଼ା ସବୁ ସେଠି ମିଳୁଥିଲା। ସେଠୁ କଙ୍କଡ଼ା ଫଙ୍କଡ଼ା ଟିକେ କିଣାକିଣି ହେଇ 5-6 କିଲୋ ଖଣ୍ଡେ କଙ୍କଡ଼ା କିଣା ହେଲା, ଟିକେ ଭୋଜି ପାଇଁ, ଘର ପାଇଁ, ତାଙ୍କ ପାଇଁ, ଘର ପାଇଁ। ତ ଏମିତି ସବୁ କଙ୍କଡ଼ା ଫଙ୍କଡ଼ା କିଣାକିଣି କଲୁ। ସେଠୁ କିଣାକିଣି କରିସାରିଲା ପରେ ତାପରେ ଆସିଲୁ ଟିକେ ଏଇ ଜାଗାକୁ ବୁଲିବା ପାଇଁ। ଏଠୁ ଟିକେ ଦେଖିଦେବା କ'ଣ ମାଛ ଫାଛ ଏଠି ସବୁ ଆସିକି ପହଞ୍ଚୁଛି ବୋଟ୍ରେ। ତ ଚିଙ୍ଗୁଡ଼ି ବି ଆସୁଛି, ମାଛ ବି ଅଛି, ବହୁତ ଭେରାଇଟି ମାଛ ବି ଆସୁଛି। ହେଲେ ଟିକେ ଚିଙ୍ଗୁଡ଼ି ନେବ ବୋଲି ଅନେଇଛୁ। ଯଦି କିଛି ଗାଡ଼ି ଆସିକି ଲାଗିଲା, ବୋଟ୍ ଗାଡ଼ି ତ ନୁହଁ ବୋଟ୍ ଯଦି ଆସିକି ଲାଗିଲା ତ ଟିକେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟିକେ ନେଇକି ଘରକୁ ଯିବା ଆଉ। ଭେରାଇଟି ନେଇକି ରେଟ୍ ରହୁଛି, ବଡ଼ର ରେଟ୍ ଅଲଗା, ଛୋଟର ରେଟ୍ ଅଲଗା। ତ ପର୍ଟିକୁଲାର କିଛି ରେଟ୍ ନାହିଁ। ଛୋଟର 350ରୁ 450 ଟଙ୍କା ଭିତରେ ରହୁଛି, ତାଠୁ ଟିକେ ମିଡ଼ିୟମ୍ 500-600, ତାଠୁ ବଡ଼ 900। ତ ଏମିତି ରେଟ୍ ରହୁଛି। ଯଦି ବି ଆପଣ କେବେ ବି ଆସନ୍ତି କଙ୍କଡ଼ା ନେବା ପାଇଁ ତ ସିଧା ଚିଲିକା ଫିଲିକା ଯିବା କିଛି ଦରକାର ନାହିଁ, କାଳୁପଡ଼ା ପଳେଇ ଆସିବେ। ଆରାମସେ ଆପଣଙ୍କୁ କଙ୍କଡ଼ା ଫଙ୍କଡ଼ା ମିଳିଯିବ, ଚିଙ୍ଗୁଡ଼ି, ମାଛ, କଙ୍କଡ଼ା ଯାହା ଚାହିଁବେ ତାହା ବି ପାଇଯିବେ ଏଠୁ। ପୁରା ତମ ଲୋକାଲ୍ ଷ୍ଟାଇଲ୍ରେ ଆଇଛ ଆଉ। ଚିଙ୍ଗୁଡ଼ି ନା ମାଛ ଫାଛ କ'ଣ ଗୋଟେ ଆଇଲାଣି ଏଠି? ହଁ ମାଛ। କି ସମୁଦାୟ କିଲେ କରିବା ସେ କାଢୁଛି ତୁ ଖାଲି ପକଉଛୁ। ଗଲେ ଏଠି ତମେ ତ ଡେରି କରୁଛ, ଜଲ୍ଦି ଜଲ୍ଦି ଗଲେ ସିନା ସିଆଡ଼େ ଯାହା କରିବା ଆୟୋଜନ। ସିଆଡ଼େ ଗଲେ ତ ପୁଣି ଆୟୋଜନ କରିବା, ପୁଣି ଆୟୋଜନ କଲେ ପୁଣି ତମେ ଯିବ ଗାଧେଇବ ପାଧେଇବ ଆଇଲା ବେଳକୁ। ଇଏ ଭୋଜି ପାଇଁ ଭଲ, ଡାଲମା ଫାଲମା ପଡ଼ିଆରେ ଘାଣ୍ଟ ପାଇଁ ଠିକ୍।
ତାଙ୍କ ପାଇଁ ହିଁ ଠିକ୍। କଙ୍କଡ଼ାରେ ହେଇଛି ଇଏ କଙ୍କଡ଼ା ଇଏ ପକେଇନି ଇଏ କଙ୍କଡ଼ା କାମୁଡ଼ିନି ଇଏ କଙ୍କଡ଼ା କାମୁଡ଼ିନି ଯିବା ଯିଏ କଙ୍କଡ଼ା ଖାଇବାକୁ ନଛ ତାকে କାମୁଡ଼ିବେ ଏଇଟା ତ ଚିଲିକାରୁ ଧରା ହେଇଛି ନା କୋଉଠୁ ଧରା ହେଇଛି? ଚିଲିକାରୁ ଏ କାମୁଡ଼ି ଅଛି ବଡ଼ ଟିକେ କାମୁଡ଼ି ଏଇ ଯୋଉ ଗହିରେ ଯୋଉ କଙ୍କଡ଼ା ବୁଲନ୍ତି ସେଇ କଙ୍କଡ଼ା ଇଏ ଇଏ ଗୋଟେ ଜାତିରେ ବିଲି କଙ୍କଡ଼ା ଏ କଙ୍କଡ଼ା ଟିକେ ଆଣ୍ଟ ରହିବ କିନ୍ତୁ ଖାଲି ରସ ୟାକୁ ଆଉ ଏଇ କଙ୍କଡ଼ାକୁ ଆମ ସେପଟେ ଶୁଖୁଆ କରି ବିକି ଦେଉନାହାନ୍ତି। ହଁ ହଁ ଭଲ ଲାଗିବ ଏରା ବଡ଼ ବଡ଼ ନେଲେ ଭଲ ଲାଗିବ ଏଇଟା କୋଉ ମାଛ ଦେଖିଲେ କୋଉଟା କୋଉଟା ଏଇ ଯୋଉ ଲମ୍ବାଟା ଥିଲା ଏଇ ଯୋଉ ଲମ୍ବାଟା ଗୋଟେ ଥିଲା ଏଇଟା ଡାଲି କଙ୍କଡ଼ା ଏଇ ନାଇଁ ଗୋଟେ ଲମ୍ବାଟା ଗୋଟେ ଥିଲା ଏମିତି ତୋଡ଼ି ବାଲି ତୋଡ଼ି ହେଇଟି ତୋଡ଼ି ସେଟା ତୋଡ଼ି ଏଟା ଭାରି ଟେଷ୍ଟ ଏଇଟା ଟେଷ୍ଟ ସେ ଭାରି ଟେଷ୍ଟ ଏ ଚିଲିକା ଦୌଡ଼ି ଏରା କିଲୋ 250-300 ହାওড়ା ମାନେ ମୁଁ ଦେଖୁଛି ଆମର ଯୋଉ ସାଧା ପାଣିରେ ଯୋଉ ମାଛ ଏଇଟା ବି ବାଲି କଙ୍କଡ଼ା ଆରେ ଏଇ ଛୋଟଟା ଆଉ ବଡ଼ ଅଛି ମାନେ ଆର ମଧୁର ବଡ଼ ବଡ଼ ମଧୁର ଜଳ ଗୋଟେ ଲୁଡ଼ି ଜଳର ଅଛନ୍ତି ଚାଲ ହେଲା ଏଇଟା ଗୋଟେ କ'ଣ ବଡ଼ ଚିଙ୍ଗୁଡ଼ିଟା ଗୋଟେ ଅଛି ଏଠି ବିରାଟ ବଡ଼ ଚିଙ୍ଗୁଡ଼ି ବାହାର କରୁନ ଏଇଟା ବାଗଦା ନୁହଁ ଛାଡ଼ୁନ ବାଗଦା ପଡ଼ୁନାହାନ୍ତି ଗୋଟେ ହେଲେ ଦିଆହବନି ତତେ ତମେ ଚିକେନ ମାରିଛ ବୋଟା ଦିଆହବ ତମକୁ ଏଇଟା ବାଗଦା ଚିଙ୍ଗୁଡ଼ି ଆକ୍ଚୁଆଲି ନୁହଁ ଏ ଚିଙ୍ଗୁଡ଼ି ଆସୁଛନ୍ତି ବଡ଼ ଆଉଛି ପିଲାଟା ଏଟା ଛୋଟିଆଟା ନା ୟା ଥରି ବଡ଼ ବଡ଼ ଅଛନ୍ତି ଯୋଉ ବଡ଼ ବଡ଼ ଟାଙ୍କ ବାହାରିଥିବ ସେଇଟା ସବୁ ଚାଲୁନି ଆଉ ଚାଲୁନି